ନମସ୍କାର ସାଙ୍ଗମାନେ, ଚାଲନ୍ତୁ କଥା ହେବା ଆଜି କିଛି ମନର ଅକୁହା କଥା। ଏ ସମୟଟା କେତେ ମୂଲ୍ୟବାନ ନା, କେତେବେଳେ କାହାକୁ କେଉଁ ଜାଗାରେ କେଉଁ ପରିସ୍ଥିତିରେ ନେଇ ଛିଡ଼ା କରାଇଦିଏ, କେହି ବି ଜାଣିପାରନ୍ତିନି। ଆଜିକା ଡେଟ୍ରେ ତ ସମସ୍ତେ ଇନଷ୍ଟା, ଫେସବୁକ୍, ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ୟବହାର କରୁଥିବେ ଆଉ ସମସ୍ତେ ବିଭିନ୍ନ ପ୍ରକାର ଫଟୋ ମଧ୍ୟ ଅପଲୋଡ଼ କରୁଛନ୍ତି। ହେଲେ ଯେତେବେଳେ କେହି ଜଣେ ଛୋଟ ଛୋଟ ଛୁଆଙ୍କର ଭିଡ଼ିଓ ଅପଲୋଡ଼ କରେ ନା, ମୋର ଭାରି ଦେଖିଲେ ଭାରି ଇଚ୍ଛା ହୁଏ। ଯଦି ସେତେବେଳେ ମୋର ଫୋନ୍ଟି ଥାନ୍ତା ନା, ମୁଁ ମୋ ପୁଅର କିଛିଟା ଫଟୋ ସହିତ ସୁନ୍ଦର ସୁନ୍ଦର ମୁହୂର୍ତ୍ତ ସବୁ ଗୋଟେ ଫୋନ୍ର ଛୋଟିଆ ମେମୋରି ଭିତରେ କ୍ୟାପଚର୍ କରି ରଖନ୍ତି। ହେଲେ ସେତେବେଳେ ପରିସ୍ଥିତି ମଧ୍ୟ ମୋତେ ସାଥ ଦେଇନଥିଲା। ଘର ଲୋକଙ୍କ ସହିତ କଥା ହେବା ପାଇଁ ହେଲେ ମଣିଷକୁ ବହୁତ ଡହଳ ବିକଳ ହେବାକୁ ପଡ଼ିଥାଏ। ଆଉ ନିଜର ଲୋକଙ୍କ ପାଖେ ଫୋନ୍ ଥାଇ ବି ତାଙ୍କୁ ମାଗିବା ପାଇଁ ହେଲେ ହଜାର ଥର ଭାବିବା ସହିତ ହଜାର କଥା ମଧ୍ୟ ଶୁଣିବାକୁ ପଡ଼ିଥାଏ। ଆଉ ସ୍ୱାମୀ କୌଣସି ଜିନିଷକୁ ଅଧିକାର ସାବ୍ୟସ୍ତ କରି ସ୍ତ୍ରୀକୁ ଦେଇପାରିନଥାନ୍ତି। କିନ୍ତୁ ଆଜିକା ଡେଟ୍ରେ ସେଇ ସ୍ୱାମୀ ଧାର କରନ୍ତୁ କିମ୍ବା କରଜ କରନ୍ତୁ, ଗୋଟେ ଦାମିକିଆ ଫୋନ୍ଟିଏ ମୋତେ ଉପହାର ଦେଇଛନ୍ତି, ଯେଉଁଥିରେ ମୁଁ ଗୋଟେ ଏବେ ନୂଆ କରି ୟୁଟ୍ୟୁବ୍ ଚ୍ୟାନେଲ୍ଟି ଓପନ୍ କରିବା ସହିତ ଡେଲି ଲାଇଫ୍ରେ ଆମେ ଯାହା ସବୁ ଖାଉଛେ, ଯାହା ସବୁ କରୁଛେ, ମୁଁ ଭିଡ଼ିଓ ମଧ୍ୟ ଅପଲୋଡ଼ କରିପାରୁଛି। କିନ୍ତୁ ଆପଣଙ୍କ ବିନା ସାହାଯ୍ୟ, ବିନା ସପୋର୍ଟରେ ତ ମୁଁ ଉପରକୁ ଯାଇପାରିବି ନାହିଁ। ଆପଣଙ୍କର ସାହାଯ୍ୟ ସହଯୋଗ ନିହାତି ଆବଶ୍ୟକ। ଚାଲନ୍ତୁ ଦେଖିବା ମୋର 8 ବର୍ଷର ପୁଅଟି କିଭଳି ଭାବେ ଗରମ ଭାତ ସହିତ ଆଳୁ ସିଝା ଏବଂ ଆଚାର ଲଗାଇ ଭାତ ଖାଉଛି। ଆଜି ଯାଏଁ ଛୋଟରୁ ବଡ଼ ହେଲା ପର୍ଯ୍ୟନ୍ତ କୌଣସି କଥାରେ ସେ ମୋତେ ଜିଦି କରିନାହିଁ। ଖାଇବା କିମ୍ବା ଜିନିଷ କିମ୍ବା ଡ୍ରେସ୍ ପିନ୍ଧିବା, ଏମିତିକି ମୋର ଏଇଟା ନାହିଁ, ସେଇଟା ନାହିଁ, କୌଣସି ଜିନିଷରେ ମୋତେ ଜିଦି କରିନାହିଁ। ଆପଣମାନେ ଯାହା ଥୋଇଦେବେ, ସେ ସେଇଆ ଖାଇଦେବ। ମୁଁ ବେଳେବେଳେ ମୋ ପୁଅକୁ ଦେଖି ଗର୍ବ କରେ। ଆଜିକା ଡେଟ୍ରେ ଯେଉଁ ଛୋଟ ଛୋଟ ଛୁଆଙ୍କୁ ଦେଖିଲେ ଏ କିଏ କହୁଥିବ କୌଣସି ମା ଇଏ ଏଇଟା ଖାଉନି, ସେ ସେଇଟା ଖାଉନି, ବେଳେବେଳେ ମୋ ପୁଅକୁ ଦେଖି ମୁଁ ଗର୍ବ କରେ। ମୁଁ ତା ମା ନୁହେଁ, ସେ ମୋ ସବୁ ଜନ୍ମରେ ମୋ କୋଳରେ ମୋ ପୁଅ ହେଇକି ଜନ୍ମ ନେଉ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, please like, share and subscribe.